জয় জগন্নাথ। ଯେଉଁ ପଦ ସେବା କରନ୍ତି ମଧବା ଜୀବନ ବିରତ, ଯେଉଁ ପଦ ପର ସରୁଗଲ ନାରୀ ଅହଲ୍ୟା ମୁକଦ, ଅଭି ଯେଉଁ ପଦ ହୋଇଲା ଅନିନ୍ଦ ସୁନ୍ଦରିଲା ନାରୀକୁ ପୂଜା, ଭରି ଯେଉଁ ପଦ ଶିଶୁ ପ୍ରହ୍ଲାଦ ଅମର ଭୁବନ ରାଜା, ଯେଉଁ ମହାପଦ ରାବି ହେଲା ଅଧ ଭୁବନେ ବଳିଲା ନବେ, ଯାରେ କରି ଧ୍ୟାନ ଲମ୍ବେ ହନୁମାନ ସାଗର ଗଗନ ମାର୍ଗେ, ଯାରେ ମଣି ହେୟ ଦୁର୍ଦାନ୍ତ କ୍ଷତ୍ରିୟ ଭୃଗୁପତି ହେଲା ବଣା, ଯେଉଁ ପଦ ଲୟ ଲକ୍ଷ୍ମୀ ହନୁଜୟ ହେଲା ତ୍ରିଭୁବନ ଜିଣା, ଯେଉଁ ପଦ କଞ୍ଜ ଉପଇନ୍ଦ୍ର ଭଞ୍ଜ ଝାରି ହୋଇଲା ସମ୍ରାଟ, ଜହି ମନ ଯୋଗ ଭକ୍ତ ଶାଲ ବେଗ ରଖିପାଏ ମୁକ୍ତି ବାଟ, ଯୋଗୀ ବୃନ୍ଦ ହୃଦେ ଦୀପ ପ୍ରେମାନନ୍ଦେ ଧ୍ୟାଉଛନ୍ତି ଯେଉଁ ପଦ, ସୁକର୍ଷଣ କାଜି କୋଟି କୋଟି ସୁଧି ନ ପାଆନ୍ତି ତାର ଭେଦ, ସେହି ବ୍ରହ୍ମରାଶି ପୂର୍ଣ୍ଣ ବ୍ରହ୍ମରାଶି ଦାରୁ ବ୍ରହ୍ମ ରୂପ ହୋଇ, ନିଜେ ନିରାଚଳେ ମୋହନଦୀପୁରେ ଜଗନ୍ନାଥ ନାମ ବହି, ଏହି ଟଙ୍କାକି ସର୍ବକର୍ମ ସାକ୍ଷୀ କରୁଣା ନିଧି ଅଦେଶ, ସେହି ପଦ ଧ୍ୟାଇ ବିହରିତ ହୋଇ କହେ ବିପୟନ ଚିତ୍ତ, କରୁଣା ନିଧାନ କର ହେ ବିଧାନ ସତ୍ୟସାକ୍ଷୀ ମୈତ୍ରୀ। আয় জয় জগন্নাথ নাথর নাথ জয় নিরাজি বিহারী, জয় টকালোড়া ভাব প্রেম ভোলা কলা বদন শ্রী হরি। জয় জগন্নাথ।